ଯେହେତୁ କାର୍ତ୍ତିକ ମାସ ହେବ, ଆଉ ଆଡ଼େ ନଣନ୍ଦମାନେ ସବୁ ଆଜି ବିଦାୟ ନେବେ। ସ୍ୱାମୀ ଯାଇ ନେଇ ଆସିଥିଲେ ଚିକେନକୁ ମାଛ। ମାଛ ମାଛ ରାନ୍ଧି ଚିକେନ ଆରମ୍ଭ କରିବା ବେଳକୁ ସ୍ୱାମୀ କହିଲେ, "ଉଠ, ଆଜି ମୁଁ ରାନ୍ଧୁଛି।" ଏଇଟା ମୋ ପାଇଁ ତ ବହୁତ ଭଲ ମଉକା। ତ ସାଙ୍ଗେ ସାଙ୍ଗେ ଉଠି ଚାଲିଲି ପୁଅକୁ ଖୁଆଇ ଦେବା ପାଇଁ। ମସଲା ସବୁ ଯୋଗାଡ଼ ଯୋଗାଡ଼ି ଦେଇ ଆସିଥିଲି। ସେ ବସି ଚିକେନ କଷୁଥିଲେ। ଆଉ ପୁଅକୁ ଖୁଆଇକି ଆସିଲା ବେଳକୁ ଦେଖିଲି ଭାଇ ଓ ଭଉଣୀ ମିଶି ଚୁଲି ମୁଣ୍ଡରେ ଚିକେନ କଷା ଚଲେଇଛନ୍ତି। ତା ପରଦିନ କୁମାର ପୂର୍ଣ୍ଣିମା ଓଷା ଥିଲା ଓ ଚଉରା ଟିକେ ପୂଜା କରିଦେଇଥିଲି। ମା ଯାଇଥିଲେ ଏଇଠି ଭୋଗ ବାଣ୍ଟିବା ପାଇଁ। ଆଉ ଭୋଗ ବାଣ୍ଟି ଆସିଲା ବେଳକୁ ପୁଅ ତାଙ୍କ ହାତରୁ ପ୍ଲେଟ୍କୁ ଆଣି ନିଜେ ବସି ଖାଇବାରେ ଚଲେଇଛି। ଆଉ ଯାହା ତ ଖାଉଛି ଖାଉଛି, ନିଜେ ପୁଣି ଘାଣ୍ଟି ହେଉଛି। ଆଡ଼େ ଖୁଆଇ ଦେଲା ବେଳକୁ କାନ୍ଦିକି ଗଡ଼ି ଯାଉଛି ଯେ ମୁଁ ନିଜେ ଖାଇବି ବୋଲିକିନି। ତ ତାକୁ ହାତରେ ଦେଇଦେଲି ଖୁଆଇବା ପାଇଁ, ସିଏ ନିଜେ ବସିକି ଖାଉଥିଲା।